ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣେଇକି ଭିଡ଼ିଓଟିକୁ ଆରମ୍ଭ କରୁଛି। ଆଜି ଗୋଟେ ବିଶେଷ କାରଣ ପାଇଁ ଆମକୁ ଟିକେ ମାର୍କେଟିଂ କରିବା ପାଇଁ ପଡ଼ିଲା। ଆପଣମାନେ ଭାବୁଥିବେ, ଏଇ ପାଗରେ ପୁଣି ମାନେ ମାର୍କେଟିଂ? ଆଜ୍ଞା ହଁ, ନାଁକୁ କେବଳ ଏପଟେ ବାତ୍ୟା ହେଉଛି, କିନ୍ତୁ ପ୍ରକୃତରେ ଆନ୍ଧ୍ରକୁ ତ ବାତ୍ୟା ହେଉଛି, ଆମର ଏପଟେ ଟିକେ ପ୍ରଭାବ ରହିଲେ ମଧ୍ୟ ଏତେ ବର୍ଷା ନାହିଁ। ଯେଉଁ ଟିକେ ବା ବର୍ଷା ହେଉଛି, ସେଥିରେ ଦେଖନ୍ତୁ, ଆମ ଜୁଣିଆ ହାଟରେ ଗୋଟେ ବଙ୍ଗୋପସାଗର ସୃଷ୍ଟି ହେଇଯାଉଛି। ପ୍ରତ୍ୟେକ ଦିନ ଆମକୁ ଏ ବଙ୍ଗୋପସାଗରକୁ ପାରି ହେଇକି ଗୋପାଳପୁର ଯିବା ପାଇଁ ପଡ଼ୁଛି। କ'ଣ କରିବା, ଯେହେତୁ ଏଠି ଟ୍ରେନରେ ଟିକେ ବ୍ୟବସ୍ଥା ନାହିଁ, ସେଥିପାଇଁ ବାଧ୍ୟରେ ଏଇଭଳିଆ ବ୍ୟବସ୍ଥା, ମାନେ କ'ଣ ସିଚୁଏସନ୍ ଦେଇକି ଆମକୁ ଯିବା ପାଇଁ ପଡ଼ୁଛି। ଆଉ ତାପରେ ଏ ବାଟକୁ ଅତିକ୍ରମ କରିସାରିଲା ପରେ ଆସିକି ଆମେ ବଣିଆପଟି ଦୋକାନରେ ପହଞ୍ଚିଗଲୁ। ସେଠି କିଛି କିଣାକିଣି କରିସାରିଲା ପରେ ଏଠି ଦେଖନ୍ତୁ, କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସବୁ ରଙ୍ଗୋଲି ବା ମୁରୁଜ ବିକ୍ରି ହେଉଛି। ଆମେ ସେଥିରୁ ବି ନେଇଯିବୁ ବୋଲି କିଛି ଭାବିଲୁ। ଭାବି ସାରିଲା ପରେ ବା କିଣି ସାରିଲା ପରେ ଆମେ ଚାଲିଲୁ ଫଳ କିଣିବା ପାଇଁ ଫଳ ଦୋକାନକୁ। ଏଠି ବି ତାଜା ତାଜା ଫଳ ଥିଲା। ସେ ଫଳରୁ ଆମେ କିଛି କିଣିଲୁ। କିଣି ସାରିଲା ପରେ ଯେହେତୁ ପୂଜା ହେବ, ନନାଙ୍କ ପାଇଁ ଯୋଡ଼ ଆସିବ ଆଉ ବାପା ଯିଏ କର୍ତ୍ତା, ତାଙ୍କ ପାଇଁ ମଧ୍ୟ ଯୋଡ଼ ଆସିବ, ସେଠି ଆମେ କିଛି କିଣାକିଣି କଲୁ। ଆପଣମାନେ ଚାହୁଁଥିଲେ ମଧ୍ୟ ଏଇ ଦୋକାନକୁ ଆସିକି କିଣିପାରିବେ। ଏଇ ଦୋକାନଟା ହେଉଛି ଆମ ଗୋପାଳପୁରରେ। ସବୁ କିଣାକିଣି ସାରିଲା ପରେ ଆମେ ଫାଇନାଲି ଘରେ ପହଞ୍ଚିଗଲୁ। ଆପଣମାନେ ତ ପୂଜା କଥାରୁ ବୁଝି ସାରିଥିବେ ଯେ କାଲି ଆମର ପୂଜା ଅଛି। ଆଜ୍ଞା ହଁ, କାଲି ଆମର ବୃନ୍ଦାବତୀ ମାଆଙ୍କର ପୂଜା ଅଛି ବା ଆମର ଚଉରା ପ୍ରତିଷ୍ଠା ଅଛି। ଆପଣମାନେ ଯଦି ଭିଡ଼ିଓଟି ଦେଖିବା ପାଇଁ ଚାହୁଁଥିବେ, ତାହେଲେ କମେଣ୍ଟ ମଧ୍ୟରେ ମୋତେ ଜଣାଇବେ।